ନାଇଁ, ଦେଖନ୍ତୁ, ଯେଉଁ 14ଟା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ବ୍ୟାପକ ଫସଲ ହାନି ହେଇଛି, ଆହୁରି ଦୁଇଟା ଜିଲ୍ଲାରେ ଆଂଶିକ ଭାବରେ ମଧ୍ୟ ଫସଲ ହାନି ହେବାର ରିପୋର୍ଟ ଜିଲ୍ଲାପାଳମାନଙ୍କ ତରଫରୁ ଗତ 30 ତାରିଖ ଦିନ ଆମର ହସ୍ତଗତ ହେଇଥିଲା। ଇଏ ରିପୋର୍ଟରେ ଧାନ ଫସଲ ନଷ୍ଟ ମଧ୍ୟ ଉଲ୍ଲେଖ ଅଛି, ପନିପରିବା ଫସଲ ମଧ୍ୟ ନଷ୍ଟ ହେବାରଟା ଉଲ୍ଲେଖ ଅଛି। କିଛି ଜାଗାରେ ଚିନାବାଦାମ, କିଛି ଜାଗାରେ କପା ଚାଷ ମଧ୍ୟ ପ୍ରଭାବିତ ହେଇଛି। ତେଣୁ ମୋଟାମୋଟି ଯାହା ଆକଳନ 16ଟା ଜିଲ୍ଲାରୁ ଆମ ପାଖକୁ ଆସିଥିଲା, ସେଥିରେ ମୋଟାମୋଟି 292 କୋଟି ଟଙ୍କାର କ୍ଷତିପୂରଣର ଆବଶ୍ୟକତା ଜିଲ୍ଲାପାଳମାନେ ତାଙ୍କର ରିପୋର୍ଟରେ ଆମ ପାଖରେ ଦାଖଲ କରିଥିଲେ। ଏବଂ 3 ତାରିଖ ଦିନ, ଚଳିତ ମାସ 3 ତାରିଖ ଦିନ ଆମେ 292 କୋଟି ଟଙ୍କା ଯେଉଁ ଜିଲ୍ଲା ଯେତେ କ୍ଷତିପୂରଣ ଦାବି କରିଥିଲେ, ତାଙ୍କୁ ଆମେ ହସ୍ତାନ୍ତର କରିଦେଇ ସାରିଛୁ। ଅନଲାଇନରେ ଜିଲ୍ଲାପାଳମାନଙ୍କ ପାଖକୁ ପହଞ୍ଚି ସାରିଲାଣି। ଜିଲ୍ଲାପାଳମାନେ ପୁଣି ତାଙ୍କର ଯେଉଁ ଡାଟାବେସ୍ ତିଆରି କରିଛନ୍ତି, ସେ ଆଧାରରେ ତହସିଲଦାର ଏବଂ ରାଜସ୍ୱ ଅଧିକାରୀମାନଙ୍କର ମାଧ୍ୟମରେ ଇଏ ପଇସା ପଇଠ କରେଇବେ। ଇଏ ପ୍ରକ୍ରିୟା ମଧ୍ୟ ବହୁତ ଜିଲ୍ଲାରେ ଆରମ୍ଭ ହେଇଗଲାଣି। ମୋତେ ଲାଗୁଛି ଆହୁରି ଆଗକୁ 2, 4, 5 ଦିନ ଭିତରେ ଯେଉଁମାନେ ସବୁ କ୍ଷତିଗ୍ରସ୍ତ ହୋଇଛନ୍ତି, ସମସ୍ତଙ୍କ ପାଖରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଇଏ ଅର୍ଥରାଶି କ୍ଷତିପୂରଣ ଆକାରରେ ଚାଷୀମାନଙ୍କ ପାଖକୁ ପହଞ୍ଚିଯିବ। ଏଠି ପ୍ରକୃତରେ ଏଇଟା ସର୍ବଭାରତୀୟ ଆଇନ। ଏଇଟା ଯେ ଫସଲ ନଷ୍ଟ ହେବାର ଯେଉଁ କ୍ଷତିପୂରଣ, ସେଟା ଆପଣଙ୍କର ଯେଉଁଟା ଜଳସେଚିତ ଅଞ୍ଚଳ, ତା ପାଇଁ ଗୋଟେ ରେଟ୍ ଅଛି। ଯେଉଁଟା ଅଣଜଳସେଚିତ ଅଞ୍ଚଳ, ତା ପାଇଁ ମଧ୍ୟ ଗୋଟେ ରେଟ୍ ଅଛି। ଜଳସେଚିତ ଅଞ୍ଚଳରେ ହେକ୍ଟର ପିଛା 15,000 ଟଙ୍କା କ୍ଷତିପୂରଣ ଆକାରରେ ମିଳିଥାଏ ଏବଂ ଅଣ ଜଳସେଚିତ ଅଞ୍ଚଳରେ 7,500 ଟଙ୍କା ହେକ୍ଟର ପିଛା କ୍ଷତିପୂରଣ ଆକାରରେ ମିଳିଥାଏ। ତେଣୁ ଯେତେ ଫସଲ ନଷ୍ଟ ହେଇଛି ଏବଂ ଯେତେ ଚାଷୀଙ୍କର ଫସଲ ନଷ୍ଟ ହେଇଛି, ତାକୁ ଓଡ଼ିଶା ରିଲିଫ କୋଡ୍ର କ୍ଷତିପୂରଣର ଯେଉଁ ମାପଦଣ୍ଡ, ସେ ମାପଦଣ୍ଡ ଆଧାରରେ 292 କୋଟି ଟଙ୍କାର ସଂକଳନ ହେଇଥିଲା। 292 କୋଟି ଟଙ୍କା ଜିଲ୍ଲାକୁ ପହଞ୍ଚି ସାରିଲାଣି। ବହୁତ ଜାଗାରେ ଜିଲ୍ଲାରୁ ତଳକୁ ମଧ୍ୟ ଚାଷୀମାନଙ୍କ ଭିତରେ ଆବଣ୍ଟନ ଆରମ୍ଭ ହେଇଗଲାଣି। ଆଉ 2, 4, 5 ଦିନ ଭିତରେ ମୋତେ ଲାଗୁଛି ଏ ଆବଣ୍ଟନ ପ୍ରକ୍ରିୟା ମଧ୍ୟ ଓଡ଼ିଶାରେ ସମାପ୍ତ ହେଇଯିବ। ଏବଂ ମୁଁ ତଥ୍ୟ ସଂଗ୍ରହ କରୁଥିଲି ଯେ ଭାଗ ଚାଷୀକୁ ନେଇକରି କୌଣସି ଡାଟାବେସ୍ ମଧ୍ୟ, ନିଖୁଣ ଡାଟାବେସ୍ ପ୍ରଶାସନ ପାଖରେ ନାହିଁ। ଇଏ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆଗାମୀ ଦିନରେ ତର୍ଜମା କରିବା, ଷ୍ଟେକ୍ ହୋଲ୍ଡରମାନଙ୍କ ସାଙ୍ଗରେ କଥା ହେବା, ପଲିଟିକାଲ ପାର୍ଟିମାନଙ୍କ ସାଙ୍ଗରେ କଥା ହେବା, ପ୍ରଶାସନିକ ସ୍ତରରେ କଥା ହେବାର ଆବଶ୍ୟକତା ଅଛି। ଏବଂ ଯଦି ଏଥିରେ ସହମତି ପ୍ରକାଶ ପାଏ, ତାହେଲେ ଆଗାମୀ ଦିନରେ ଯେଉଁମାନେ ଭାଗ ଚାଷୀ ଅଛନ୍ତି, ତାଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦିଷ୍ଟ ଆଇନ ଆଣିବା ନ ଆଣିବା ବାବଦରେ ଚିନ୍ତା କରିବେ। ସାର୍, କେବେ ଆସିବ ବୋଲି କିଛି ସାର୍ ଆଗକୁ ନାଇଁ, ଏତେବେଳେ ପର୍ଯ୍ୟନ୍ତ କୌଣସି ତାରିଖ ଧାର୍ଯ୍ୟ ହେଇନି। ଏବେ ଆମେ କ୍ଷତିପୂରଣ ରାଶି ଆବଣ୍ଟନରେ ବ୍ୟସ୍ତ ଅଛୁ। କ୍ଷତିପୂରଣ ରାଶି ଆବଣ୍ଟନ ହେଲା ପରେ ଏବଂ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ପଲିଟିକାଲ ପାର୍ଟିଜ ଅଛନ୍ତି, ବିଧାୟକ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କଲା ପରେ ଯାଇକରି ୟା ବାବଦରେ କ'ଣ ପଦକ୍ଷେପ ନେବା କଥା, ସେଇଟା ରାଜ୍ୟ ସରକାର ବିଚାର କରିବେ।